ନଡ଼ିଆ କତା ଭିତରେ ଭୋଗ ଅଭିନବ ଢଙ୍ଗରେ ଚାଲିଛି ଗଞ୍ଜେଇ ଚାଲାଣ ଏନ୍ସିବି ହାତରେ 700 କିଲୋ ଗଞ୍ଜେଇ ପୁଣି ଜବତ ହେଲା ଧଳା ଚହର ଭୁବନେଶ୍ୱର ଖୋର୍ଦ୍ଧା ରୋଡ୍ ଗୋଡ଼ିପଡ଼ା ଟୋଲ୍ ଗେଟ୍ ନିକଟରୁ ଜବତ ହୋଇଛି 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ଆନ୍ଧ୍ରରୁ ଭାୟା ଭୁବନେଶ୍ୱର ଦେଇ ବାଲେଶ୍ୱର ଚାଲାଣ ହେଉଥିବା ଏକ ଟ୍ରକ୍ରେ ନଡ଼ିଆ କତା ଭିତରେ ଲୁଚାଇ ଗଞ୍ଜେଇ ଚାଲାଣ କରାଯାଉଥିଲା ଭୁବନେଶ୍ୱର ଖୋର୍ଦ୍ଧା ରୋଡ୍ ଗୋଡ଼ିପଡ଼ା ଟୋଲ୍ ଗେଟ୍ ନିକଟରୁ ଏହା ଧରାପଡ଼ିଛି ଏହାର ତଦନ୍ତ କରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଟ୍ରକ୍କୁ ଜବତ କରିଛି इनको गांजा के केस में पकड़ा गया 700 किलो गांजा सीजर हुआ था उस केस में इनको पकड़ा गया बस सर कहां से आ रहा था ये सब हम डिस्क्लोज अभी नहीं कर सकते बिकॉज इन्वेस्टिगेशन इज गोइंग ऑन दैट्स व्हाई और भी बहुत है ठीक है तो उनका चल रहा है सेबड़े भुवनेश्वर उपकंठ पहाड़ रु धरा होईची 30 लाख टंका रो ब्राउन सुगर चोरा व्यापारी को पीछा करी 3 जन अभियुक्त को गिरफ करबा सह 300 ग्राम धोला जहर जबत करिछि क्विक एक्शन टीम गिरफ 3 व्यक्ति ना सफिरुद्दीन एके राजा और बापी नायक एमानक निकटरु 55,000 टंका 2 बाइक और 3 मोबाइल जबत करा जायछि 320 ग्राम ब्राउन सुगर सीजर करा हिछि ए संबंध रे शेख सफिरुद्दीन शेख राजा और बापी नागर ए 3 जन व्यक्ति को एबे अटक रखा जायछि ତାଙ୍କ ପକ୍ଷରୁ ପାଖାପାଖି 55,000 ଟଙ୍କାର କ୍ୟାଶ 2 ବାଇକ୍ ମୋବାଇଲ ଫୋନ୍ ସିଜର କରାଯାଇଛି କେସ୍ର ଅଧିକ ତଦନ୍ତ ବାଲିଅନ୍ତା ପୋଲିସ ଦ୍ୱାରା କରାଯାଉଅଛି ସେପ୍ଟେମ୍ବର 18 ଭରତପୁରରୁ 93 କିଲୋ ଓ 21 ତାରିଖରେ ତମାଣ୍ଡ ଅଞ୍ଚଳରୁ 1 କ୍ୱିଣ୍ଟାଲ 35 କିଲୋ ଗଞ୍ଜେଇ ଜବତ ହୋଇଥିଲା ସେହିପରି ସେପ୍ଟେମ୍ବର 28 60 ଗ୍ରାମ ବ୍ରାଉନ୍ ସୁଗାର ସହ 2 ଜଣଙ୍କୁ ହେଫାଜତକୁ ନେଇଥିଲା QAT ବାରମ୍ବାର ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଭୁବନେଶ୍ୱରରେ କାରବାର ହେଉଥିବା ପ୍ରକୃତ ମାଫିଆଙ୍କ ନିକଟରେ କାହିଁକି ପୋଲିସ ପହଞ୍ଚି ପାରୁନି ସେ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍